ଶିଶୁ ଭଳି ଭରସା ରଖ। ମୋର ଯାହା ଆବଶ୍ୟକ ତାହା ମୋତେ ଦିଆଯିବ। ମୁଁ ଯଦି ପ୍ରାର୍ଥନା କରେ ମୋତେ ଉତ୍ତର ମିଳିବ। ଯଦି ମୁଁ କିଛି ଆପଦ ବିପଦରେ ପଡ଼ି ସାହାଯ୍ୟ ପ୍ରାର୍ଥନା କରେ ତେବେ ମୋ ପାଇଁ ସେହି ସାହାଯ୍ୟ ଆସିବ। କେବଳ ଆସିବ ନାହିଁ, ତାହା ମଧ୍ୟ ମୋର ସବୁକିଛିକୁ ପରିଚାଳିତ କରିବ। ଈଶ୍ୱରଙ୍କ ଉପରେ ଯଦି ତୁମର ଏହିଭଳି ଭରସା ରହେ, ଆଉ ତୁମର ଏଇ ଭରସା ଯଦି ସ୍ୱତଃସ୍ଫୂର୍ତ୍ତ ହୋଇଥାଏ, ସରଳ ହୋଇଥାଏ, ଆଉ ତୁମ ମନରେ ଯଦି କିଛି ସନ୍ଦେହ ନଥାଏ, ତାହେଲେ ସବୁକିଛି ଅପେକ୍ଷା ଏହି ଈଶ୍ୱର ଭରସା ହିଁ ବେଶୀ କାର୍ଯ୍ୟ କରିଥାଏ ଏବଂ ତାର ଫଳ ମଧ୍ୟ ଚମତ୍କାର ହୋଇଥାଏ। କେବଳ ମନର ସନ୍ଦେହ ଓ ପରସ୍ପର ବିରୋଧୀ ଭାବନା ହିଁ ସବୁ କଥାକୁ ନଷ୍ଟ କରିଦିଏ। ଯଦି କେହି ଆପଦ ସଙ୍କଟ ଭିତରେ ଥାଇ ଏହିପରି ଧାରଣା କରୁଥାଏ, ଉଃ, ଏହା ଅସମ୍ଭବ, ମୁଁ କୌଣସି ପ୍ରକାରେ ଏଥିରୁ ନିଷ୍କୃତି ପାଇପାରିବି ନାହିଁ, ଯଦି ମୋର ଏହି ଦୁରବସ୍ଥା ବଢ଼ି ବଢ଼ି ଯାଏ, ମୁଁ ଚାହୁଁନଥିବା ଏହି ଦୁରବସ୍ଥା ଯଦି ଦିନକୁ ଦିନ ଆହୁରି ଖରାପରୁ ଖରାପ ଆଡ଼କୁ ଗତି କରେ, ଯଦି ଦୁର୍ଭାଗ୍ୟ ମୋତେ ଏମିତି ତଳକୁ ତଳକୁ ଖସାଇ ନିଏ, ଯଦି ଏହିପରି ଦ୍ୱନ୍ଦ୍ୱାକୁଳ ଭାବନା ଦ୍ୱାରା ଜଣେ ଗ୍ରହଣ କରିବାକୁ ଚାହୁଁଥିବା ଈଶ୍ୱରଙ୍କ ଶକ୍ତି ଓ ତା ନିଜ ଭିତରେ ଗୋଟାଏ କାନ୍ଥ ତିଆରି କରିଦିଏ। କିନ୍ତୁ ଚୈତ୍ୟ ସତ୍ତା ଏହିପରି ବିଶ୍ୱାସ ରଖିଥାଏ, ଅତି ଆଶ୍ଚର୍ଯ୍ୟଜନକ ଭାବେ ରଖିଥାଏ। ତା ଭିତରେ କୌଣସି ସନ୍ଦେହର ଛାୟା ନଥାଏ, କୌଣସି ତର୍କ ବିଚାର ନଥାଏ, କୌଣସି ଦ୍ୱନ୍ଦ୍ୱ ମଧ୍ୟ ନଥାଏ। ଆଉ ତୁମର ଆସ୍ଥା ଓ ଭରସା ଯେତେବେଳେ ଏହିଭଳି ହୋଇଥାଏ, ସେତେବେଳେ ଏପରି କୌଣସି ପ୍ରାର୍ଥନା ନଥାଏ ଯାହାର ଉତ୍ତର ଈଶ୍ୱରଙ୍କ ଆଡ଼ୁ ନ ଆସେ। ଏପରି କୌଣସି ଅଭିପ୍ସା ମଧ୍ୟ ନଥାଏ ଯାହା ବାସ୍ତବରେ ରୂପାୟିତ ହୁଏ ନାହିଁ।